गोटे सबार मोहर नातुणी ये सभा को मोह अच्छी पुणी अमृतवाणी ये जो ज्ञान सागर जे बाबा शंकर से प्रभु पद डाकिबा सभार मध्यर तेणु आपण उत्तर गुणी करिबा जे ध्यान अच्छा मन कर्ण दे सुन मोहर सौजन्य समस्त सुन मन दे के ध्यान दे के कर्ण को पूरा क्लियर कर बाबा शंकर All right.
ଏଗାର ନନ୍ଦନ ନଅ ଦିନ ପର୍ଯ୍ୟନ୍ତ ପୁଣି କରିଲେ ନିରଣ ଦିନକୁ ଦଶ ହଜାର ନାରାୟଣ ସୈନ୍ୟକୁ କାଟକା ହୋଇଗଲେ ପୁଣି ପ୍ରଭୁ ଦେଖୁ ଦେଖୁ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ଆମେ ନ୍ୟାୟ ଥାଇକି ପରାସ୍ତ ହେଇଯିବୁ ପ୍ରଭୁ ସେଦିନ କଳ୍ପନା କରିଲେ ପତିତ ପାବନ ଭୀଷ୍ମର ନିଜେ ମୁଁ କାଟିବି ବଦନ ମରିବା କୌଶଳ କହିଲେ ନରହରି କାହିଁକି ନା ଏମିତିକାର ବାଣ ମାରିବ ବିଚାରି ଶ୍ରୀଖଣ୍ଡିକି ବୁଣି ଆଗର ଥରେ ରଖିଲେ ଶ୍ରୀଖଣ୍ଡିକି ନେତ୍ରରେ ବୁଣି ଭୀଷ୍ମ ରଥିରେ ଦେଖିଲେ ଏତ ଭାଇ ନାହିଁ ବୁଣି ଏତ ନାହିଁ ପୁରୁଷ ନପସୁଷକୁ ଦେଖିଲେ ବୁଣି ଲାଗିବ ପାଦ ଜାଣି ଜାଣି ଭୀଷ୍ମ ଛାଡ଼ି ଦେଲେ ବାଣ ଏମିତିକା ବାଣ ପୁଣି ଯେ ମାରିଲେ ଅର୍ଜୁନ ଗୋଟିଏ ବାଣରେ ଭୀଷ୍ମଙ୍କୁ ଦେଶ ମାରିଦେଲେ ତଳେ ପଡି ଅଛନ୍ତି ପୁଣି ଗଙ୍ଗାଙ୍କର ବଳା ଅର୍ଜୁନଙ୍କୁ ସେହିଦିନ ଭୀଷ୍ମ କହନ୍ତି ମୋର ମସ୍ତକ ଘୁରାମରେ ଶୁଣିକରି ଅର୍ଜୁନ ପୁଣି ହୋଇଗଲା ଦ୍ରୋଣ ଗୁରୁ ସୁମରି ପୁଣି ଦେଖାଇଲା ବାଣ ଜଳ ଟିକିଏ ପିଇଲେ ମୋ ରହିବ ଯେ ମନ ଭେଦି ବାଣକୁ ଧରିଦେଲେ ଛାଡ଼ିଦେଲେ ପାତାଳକୁ ଭେଦିଦେଲେ ନନ୍ଦନ ପାତାଳ ଗଙ୍ଗା ପୁଣି ହୋଇଲେ ଦେହରେ ଭୀଷ୍ମ କରିଛି ସରସ ପୁରୁଷ ସାଗର ହୋଇଅଛି।